ଡିସେମ୍ବର 13, 2018 ରାଜନୈତିକ ଶତ୍ରୁତା ପାଇଁ ବିକାଶ ଜେନାକୁ ଅତି ନୃଶଂସ ଭାବେ ହତ୍ୟା କରାଗଲା ଏବଂ ତାପରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଲା ସେମାନେ ଗିରଫ ହେବା ତ ଦୂରର କଥା। ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଛନ୍ତି, ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଧମକ ଦେଉଛନ୍ତି। ବିକାଶ ଜେନାଙ୍କ ସ୍ତ୍ରୀ ଛୁଆପିଲା ଏବେ ସମସ୍ତେ ଘର ଛାଡ଼ିଛନ୍ତି, ଏହା ସହିତ ତାଙ୍କ ବଡ଼ ଭାଇ ମଧ୍ୟ ଏ ଘରେ ରହୁନାହାନ୍ତି। ସିଧାସଳଖ ଆମେ ଭିଜୁଆଲ ଦେଖାଇବୁ, ଆମେ କହୁଛୁ କଟକ ସାଲେପୁର ମାହାଙ୍ଗାର ଯେଉଁ ନୃତାଙ୍ଗ ଯେଉଁ ଗାଁ ଅଛି ଏ ଗାଁର ବିକାଶ ଜେନାଙ୍କ କଥା କହୁଛୁ। ଆପଣ ଦେଖିପାରୁଥିବେ କିଭଳି ତାଙ୍କ ଘର ଆଜି ବି ସେମିତି ଖାଲି ଖାଲି ପଡ଼ିଛି, ତାଙ୍କ ଘରେ ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ଭୁଲ ବିକାଶ ଜେନାଙ୍କର ଏତିକି ଥିଲା ଯେ ବିକାଶ ଜେନା ସମସ୍ତଙ୍କୁ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଯାଉଥିଲେ ସେମାନଙ୍କୁ ବିରୋଧ କରୁଥିଲେ। ଆମ ସହିତ ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୂଷା, କେମିତି ଦେଖୁଛନ୍ତି ଯେ ବିକାଶ ଜେନାର ହତ୍ୟାକାଣ୍ଡ 2018 ମସିହାରେ ଘଟିଲା, ଆଜି ପର୍ଯ୍ୟନ୍ତ ସେ ଘଟଣାର କେଉଁଠି ନା କେଉଁଠି ସୂତାକ୍ଷ ବି ପୋଲିସ ପାଇନି ବୋଲି କହିପାରିବନି, ପାଇଛି କିନ୍ତୁ ଜାଣିଶୁଣି ଛାଡ଼ିଛି, କ'ଣ ଘଟଣା ଥିଲା ସେଦିନ? ଘଟଣା ଥିଲା ବିକାଶ ଜେନା ଗୋଟିଏ ସେଠି ଗୋଟିଏ ବ୍ରାହ୍ମଣ ଘରେ ବାଉଲ ବୋଲି ତା ନାଁ, ତାଙ୍କର ଗୋଟିଏ ଶ୍ରାଦ୍ଧ ଥିଲା, ସେ ଶ୍ରାଦ୍ଧକୁ ସେ ନିମନ୍ତ୍ରଣ ପାଇଁ ସେ ଯାଇଥିଲା ଏବଂ ଧାନ କଟିବା କଟା ଯିବା ସମୟଟା ସେତେବେଳେ ଡିସେମ୍ବର ମାସ, କିଛି ଲୋକ ବି ସେଠି ଯାଇଥିଲା କିଛି ଯୋଗାଡ଼ କରିବା ପାଇଁ। ଏହି ସମୟରେ ସେମାନେ ଯେତେବେଳେ ଜାଣିଲେ ବିକାଶ ଜେନା ଏଠି ଆସିଛନ୍ତି, ସେମାନେ ତାଙ୍କର ଆଗରୁ ଯିଏ ସରପଞ୍ଚ ଏକି ହୋଇଛି ବର୍ତ୍ତମାନ ସବିତା ନାୟକ ତାଙ୍କ ସ୍ୱାମୀ, ତାଙ୍କ ସହିତ ତାଙ୍କର ଟିକିଏ ଡିଫରେନ୍ସ ଅଫ୍ ଓପିନିଅନ୍ ହେଲା ବିଭିନ୍ନ କାରଣ ନେଇ। ତାପରେ ସେଠୁ ସିଏ କ'ଣ କଲେ, ଆଙ୍କଠୁ ପଇସା ନେଇକିରି କେଉଁଠୁ ଲକ୍ଷେ ଟଙ୍କା ନେଇକି ସେ ଭିକାରୀ ସ୍ୱାଇଁ ପାଖରେ, ଆମର ବିଜେଡ଼ିର ଯିଏ ନେତୃତ୍ୱ ନେଉଛନ୍ତି ଏଠି ପଞ୍ଚାୟତରେ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଭିକାରୀ ସ୍ୱାଇଁ ଏକ୍ସ ଚେୟାରମ୍ୟାନ୍, ତାଙ୍କ ପାଖକୁ ପଳାଇଲେ। ସେଠୁ ଚାଲିଗଲା ପରେ ସେଠୁ ସେମାନେ ଆଙ୍କ ଉପରେ ରାଗ ରଖିଲେ ଡିସେମ୍ବର ଏ ଯେଉଁ 13 ଦିନ ସେ ଯାଇଛି ସେ ଯେଉଁ ଖାଇବାକୁ ଭୋଜିକି, ସେଇଠୁ ଲେଟ୍ ନାଇଟ୍ ସମସ୍ତେ ପଳେଇ ଆସିଲେ, ସେ ଏକୁଟିଆ ଥିଲା, ସେଇଠି ସଙ୍ଘବଦ୍ଧ ଭାବରେ ତାକୁ ଆକ୍ରମଣ କରିକି ତାଙ୍କୁ ମାରିଦେଲେ। ମାରିଦେବା ସମୟରେ ମୁଁ ତ ଜାଣିଥିଲି, ଥରେ ଆପଣ କହୁଥିଲେ ସେ ଯେତେବେଳେ ପାଣି ମାଗିଲା ତା ଜୀବନ ଯିବା ପୂର୍ବରୁ, ସେତେବେଳେ ସେ ଯେଉଁ କାବୁଆ ହେଉଛି ସରପଞ୍ଚ ସବିତା ନାୟକ ସ୍ୱାମୀ, ତାଙ୍କୁ ତାଙ୍କ ମୁହଁରେ ମୁତିଲେ ଆଜ୍ଞା, ଏଭଳି ଅବସ୍ଥା କହି ସେଠୁ ସେ ଏତିକି କହିଦେଲେ ଯେ ଏଇ ଲୋକମାନେ ମୋତେ ମାରିଛନ୍ତି କହିକି ସେଠି ଆଖି ବୁଝିଲେ, ତାକୁ ସେଠି କଟକ ନେଇଗଲେ ସମ ହସ୍ପିଟାଲକୁ। ଏତେ ବଡ଼ ଘର କେହି ରହୁନାହାନ୍ତି କ'ଣ ପାଇଁ? ରହୁନାହାନ୍ତି ମାନେ ତାଙ୍କ ସ୍ତ୍ରୀ କେହି ରହୁନାହାନ୍ତି, ଏଇଥିପାଇଁ ଯେ ଏତେ ବଡ଼ ଘର ସେ କାହିଁକି ରହିବେ, ସେ ଚାକିରି କରିଛନ୍ତି ତାଙ୍କ ବାପ ଘର ପାଖରେ, ସେ ସେଥିପାଇଁ ତାଙ୍କ ପିଲା ଛୁଆ ଧରିକି ସେଆଡ଼େ ରହିଛନ୍ତି, ଆଉ ବଡ଼ ଭାଇ ତାଙ୍କର ତ ଭୁବନେଶ୍ୱର ତାଙ୍କ ପିଲାପିଲି ସେଠି ରହିଛନ୍ତି ପିଲାମାନେ। ତାପରେ ଯେତେବେଳେ ଅପରାଧୀମାନେ ବୁଲିଲେ ସେମାନେ ଧମକ ଚମକ ଦେଉଥିଲେ? ହଁ, ସବୁବେଳେ ଥ୍ରେଟନିଂ ଦେଉଥିଲେ, ତୁମେ କେସ୍ ୱିଡ୍ର କର ନହେଲେ ଆମେ ତୁମକୁ ପୁଣି ମାରିଦେବୁ ବିକାଶ ଜେନା ଭଳି, ଏଇଭଳି ଭାବରେ ସେମାନେ ଧମକ ଚମକ ଦେଇଛନ୍ତି। ନିଶ୍ଚିତ ଭାବେ ଆମେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ କିଭଳି ଭାବରେ ଘର ଭିତରେ ତାଙ୍କର ସବୁ ତାଲା ପଡ଼ିଛି, କାହିଁକି ନା ଏଇ ବିକାଶ ଜେନାଙ୍କ ଘଟଣା ଯେତେବେଳେ 13 ଡିସେମ୍ବର 2018 ଘଟିଲା, ସେତେବେଳେ ସମସ୍ତେ ରାଜନୈତିକ ଶତ୍ରୁତା ଆକ୍ରୋଶ ଯେ ଗୋଟିଏ ହତ୍ୟା ରୂପ ନେବ ପୁଣି ଥରେ ସମସ୍ତେ ଭାବିଲେ, ଏବଂ ଏହା ସହିତ କିଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟିଏ ପରିବାର ଜଣଙ୍କୁ ହରାଇ ପୁରା ଉଜୁଡ଼ି ଯାଇଛି। ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା, ପୋଲିସ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ନା ସେମାନଙ୍କୁ ଗିରଫ କରିପାରିଛି ନା ସେମାନଙ୍କୁ ଦଣ୍ଡ ଦେଇପାରିଛି, କିନ୍ତୁ ଦୁଃଖର କଥା ପୁଣି ଥରେ ରାଜନୈତିକ ଶତ୍ରୁତା ଏଇ ଗାଁରେ ପୁଣି ଥରେ ହୋଇଛି, କାହିଁକିନା କୁଳମଣି ବରାଳ, ଦିବ୍ୟସିଂ ବରାଳ ଦୁଇଜଣଙ୍କୁ ହତ୍ୟା କରାହୋଇଛି। ତେବେ ଆଜି ପର୍ଯ୍ୟନ୍ତ ପୋଲିସକୁ ଯେତେବେଳେ ସଫଳତା ବିକାଶ ଜେନାଙ୍କ କ୍ଷେତ୍ରରେ ମିଳିନି, ତେବେ କୁଳମଣି ବରାଳ ଏବଂ ଦିବ୍ୟସିଂ ବରାଳ କ୍ଷେତ୍ରରେ କ'ଣ ସୁଫଳ ମିଳିବ? ଏହା ସହିତ ତାଙ୍କର ଏତିକି ଭୁଲ ଥିଲା ବିକାଶ ଜେନାର ଯେ ସେ ସବୁବେଳେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଉଥିଲା ଏବଂ ଯେଉଁଥିପାଇଁ କି ତାକୁ ହତ୍ୟା କରାଯାଇଛି, ରାଜନୈତିକ ଆକ୍ରୋଶ ଏବଂ ରାଜନୈତିକ ବିରୋଧ ଯେ ହତ୍ୟା ରୂପ ନେବ ନିଶ୍ଚିତ ଭାବେ ଏହା ନିନ୍ଦାଦାୟକ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ପୋଲିସ ଯେତେବେଳେ ବିକାଶ ଜେନା ଏବଂ ଏ ଦୁଇଟି ହତ୍ୟାକାଣ୍ଡ ଘଟଣାର ପୁରା ପର୍ଦ୍ଦାଫାସ କରିବା କଥା ପ୍ରତିଶ୍ରୁତି ଦେଇଛି, ତେବେ ପୋଲିସ ଏବେ କ'ଣ କରୁଛି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଟୁଡ଼ାମଣଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।